ନମସ୍କାର। ଚଳିତ ଶିକ୍ଷାବର୍ଷରେ ଅଗଷ୍ଟ 15 ପାଳିତ ହୋଇସାରିଛି ସାରସ୍ୱତ ବାଲ ମନ୍ଦିରରେ। ହେଲେ ଏହି 80ତମ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ପିଲାମାନଙ୍କ ମଧ୍ୟରେ କିଛି ଗଳ୍ପ ଏବଂ କବିତା ଲିଖନ କରାଇ ଏକ ସୁନ୍ଦର ପ୍ରାଚୀର ପତ୍ର ପ୍ରସ୍ତୁତ କରାଯାଇଥିଲା, ଯାହାର ନାମ ଥିଲା ସମ୍ଭାବନା। ଏହି ସମ୍ଭାବନା ପ୍ରାଚୀର ପତ୍ରରେ ପିଲାମାନେ କେଉଁଭଳି ଭାବରେ କିଛି ସୃଜନାତ୍ମକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଗଳ୍ପ, କବିତା ଆଦି ଲେଖିପାରିବେ ଏବଂ ଲେଖିବା ପ୍ରତି ଆଗ୍ରହୀ ହୋଇପାରିବେ, ସେଥିପ୍ରତି କରାଯାଇଥିଲା ପ୍ରୟାସ। ସମ୍ଭାବନାକୁ ସୁନ୍ଦର ଭାବରେ ଉନ୍ମୋଚିତ କରୁଛନ୍ତି ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ବରିଷ୍ଠ ସଦସ୍ୟ ଶଶିଭୂଷଣ ଦାସ ମହୋଦୟ ଏବଂ ସାଥିରେ ଉପସ୍ଥିତ ରହିଛନ୍ତି ସାରସ୍ୱତ ବାଲ ମନ୍ଦିରର ସଭାପତି ଶ୍ରୀଯୁକ୍ତ ଅନୁପ କୁମାର ସାମନ୍ତରା ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ ଉଦୟଶଙ୍କର ଜାନି ମହୋଦୟ। ଆପଣମାନେ ଦେଖୁଛନ୍ତି, ତ୍ରିରଙ୍ଗାର ତିନି ରଙ୍ଗରେ କିଛି ବେଲୁନ ରହିଛି, ଯେଉଁ ବେଲୁନ ଉପରେ ରହିଛି ପିଲାମାନଙ୍କର ସୃଷ୍ଟି ସର୍ଜନା, କିଛି ଗଳ୍ପ, କବିତା। ସେମାନଙ୍କୁ ଦଳ କରି ପୂର୍ବରୁ ଲେଖେଇବାରେ ସହଯୋଗ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାର ଫଳସ୍ୱରୂପ ଆଜି ସମ୍ଭାବନା ସମସ୍ତଙ୍କ ସମ୍ମୁଖରେ। ତ ଏହି ସମ୍ଭାବନା ହିଁ ପିଲାମାନଙ୍କ ଭିତରେ ଗୋଟିଏ କବି ବା ଗାଳ୍ପିକ ସୃଷ୍ଟି କରିବାର ସମ୍ଭାବନା ରଖିଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ପ୍ରୟାସ ଅନୁଷ୍ଠାନର ନିରନ୍ତର ଜାରି ରହୁ, ଏତିକି ହିଁ କାମନା।